ଯେଉଁ ମହିଳାମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ପାଇ ସାରିଛନ୍ତି, ଅଗଷ୍ଟ 9ରେ ଆସିବାକୁ ଥିବା ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ସେମାନଙ୍କର ଆସିବ ନାହିଁ ଏବଂ ରିଜେକ୍ଟ ହୋଇଥିବା ମହିଳାମାନଙ୍କର କେବେ ଆସିବ ଟଙ୍କା ଏବଂ ନୂତନ ଆବେଦନ କେବେ ଆରମ୍ଭ ହେବ ଏବଂ ଅଗଷ୍ଟ 9ରେ 5,000 କାହାର ଆସିବ, 15,000 କାହାର ଆସିବ, ଏହାର ଆନ୍ସର ଏଇ ଭିଡ଼ିଓରେ ଆମେ ସବୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ ନାୟକ ନୂଆ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟି ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ। ଆପଣମାନେ ଜାଣିଛନ୍ତି ସୁଭଦ୍ରା ଯୋଜନାରେ ସାମିଲ ହେଲେ କିମ୍ବା ଟଙ୍କା ପାଇବାକୁ ହେଲେ କିଛିଟା କ୍ରାଇଟେରିଆ ଅଛି। ଆପଣଙ୍କ ଫ୍ୟାମିଲିରେ ମଣ୍ଡିରେ ଧାନ ଦେବା ପାଇଁ 5 ଏକରରୁ ଅଧିକ ଜମିପଟା ରେଜିଷ୍ଟ୍ରେସନ କରିଛନ୍ତି କିମ୍ବା ଏହାରି ଭିତରେ 4 ଚକିଆ ଯାନ କିଣି ସାରିଛନ୍ତି କିମ୍ବା ରିଟର୍ଣ୍ଣ ଫାଇଲ କରିଛନ୍ତି କିମ୍ବା ଆପଣଙ୍କୁ 60 ବର୍ଷ ହେଇଗଲାଣି, ଆପଣମାନଙ୍କର ରକ୍ଷାବନ୍ଧନ ଦିନ ଟଙ୍କା ଆସିବ ନାହିଁ। ଏବଂ ଯେଉଁମାନେ ଆଗରୁ ପାଉଥିଲେ, ଇଏ ଯେଉଁ 3ଟା କାଟାଗୋରୀ କହିଲି, ଏଥିରେ ଯଦି ଆପଣ ଯାଉନାହାନ୍ତି ତାହେଲେ ଆପଣଙ୍କର ଟଙ୍କା ଆସିବ। ରିଜେକ୍ଟ ହୋଇଥିବା ମହିଳାମାନଙ୍କର କେବେ ଆସିବ ଟଙ୍କା? ଦେଖନ୍ତୁ, ଯେଉଁମାନଙ୍କର ବି ରିଜେକ୍ଟ ହୋଇଛି ମାନେ ସମସ୍ତଙ୍କର ସମ୍ପୂର୍ଣ୍ଣ କାରଣ ପାଇଁକା ରିଜେକ୍ଟ ହୋଇନାହିଁ। ଯେଉଁ ରିଜିନ ଗୁଡ଼ାକ ଅଛି ରିଜେକ୍ଟ ହବାର, କାହାର ଜମି ଅଧିକା, କାହାର 4 ହ୍ୱିଲର ଅଛି, କିଏ ଆଇଟି ରିଟର୍ଣ୍ଣ କରିସାରିଛି, ଏଥିପାଇଁକା ରିଜେକ୍ଟ ହୋଇଛି। କିନ୍ତୁ ଯେଉଁମାନଙ୍କର 5 ଏକର ଜମି ରେଜିଷ୍ଟ୍ରେସନ ହୋଇନି କିମ୍ବା ଆଇଟି ରିଟର୍ଣ୍ଣ କରିଛନ୍ତି, ଜିରୋ ଫାଇଲ କରିଛନ୍ତି, ସେମାନଙ୍କର ଗଭର୍ଣ୍ଣମେଣ୍ଟ ବି କାଟି ସାରିଛି, ମହିଳାମାନଙ୍କର ସୁଭଦ୍ରା ଯୋଜନା ବାଦ କରିସାରିଛି। ଗଭର୍ଣ୍ଣମେଣ୍ଟ ଏହାରି ଭିତରେ ସବୁବେଳେ କହୁଛନ୍ତି ଯେ ଆମେ ସେମାନଙ୍କର ଭେରିଫାଏ କରିବୁ, ସେମାନଙ୍କୁ ସାମିଲ କରିବୁ, କିନ୍ତୁ କେବେ ବି ହେଲେ ସେମାନଙ୍କର ଭେରିଫାଏ କରୁନାହାନ୍ତି କି ସାମିଲ କରୁନାହାନ୍ତି। କିନ୍ତୁ ନୂତନ ଯେଉଁମାନେ ପାଉଛନ୍ତି ସେମାନଙ୍କର କିଛି କିଛି କାରଣ ଦର୍ଶାଇ ସେମାନଙ୍କର ବରଂ କାଟୁଛନ୍ତି, କିନ୍ତୁ ଯେଉଁମାନଙ୍କର ରିଜେକ୍ଟ ହୋଇଛି ସେମାନଙ୍କର କୌଣସି କଥାକୁ ସମାଧାନ କରୁନାହାନ୍ତି କିମ୍ବା ସେମାନେ ଅଭିଯୋଗ ଦେଲେ ବି ତାଙ୍କୁ ଗ୍ରହଣ କରୁନାହାନ୍ତି। ଆପଣଙ୍କ ହାତରେ ଏଠି କିଛି ନାହିଁ। ଯାହା କରିବେ ଗଭର୍ଣ୍ଣମେଣ୍ଟ, ଆପଣ କେବଳ ପୋର୍ଟାଲରେ ଅଭିଯୋଗ ଦେଇପାରିବେ ଯେ ଆପଣଙ୍କ ରିଜିନ ଲେଖି ଗୋଟେ ଆପ୍ଲିକେସନ ସହ ତାକୁ ପ୍ରୁଭ୍ କରିକି ଆପଣ କେବଳ ଅଭିଯୋଗ ଦେଇପାରିବେ। ଆଉ ଆପଣ ଏ ବ୍ୟତୀତ କିଛି କରିପାରିବେ ନାହିଁ, କାରଣ ଏହା ଗଭର୍ଣ୍ଣମେଣ୍ଟ ହାତରେ ରହୁଛି। ଗଭର୍ଣ୍ଣମେଣ୍ଟ ତାକୁ ଯଦି ଭେରିଫାଏ କରିକିରି ତାକୁ କରେକ୍ସନ କରନ୍ତା ତାହେଲେ ଆପଣମାନେ ପାଆନ୍ତେ। ଯେହେତୁ ଗଭର୍ଣ୍ଣମେଣ୍ଟ ଏସବୁ କିଛି କରୁନାହିଁ ତ ଆପଣମାନେ ପାଇପାରୁନାହାନ୍ତି। ଯେଉଁମାନଙ୍କୁ 21 ହୋଇଗଲାଣି ସେମାନେ ଆବେଦନ କରିପାରିନାହାନ୍ତି, ସେମାନଙ୍କର ଆବେଦନ କେବେ ହେବ ନା ସେମାନଙ୍କ ଆବେଦନ ଅଗଷ୍ଟ 9 ପରଠାରୁ ଆବେଦନ ସେମାନେ କରିପାରିବେ, ନୂତନ ଭାବେ ଆବେଦନ କରିପାରିବେ। ଆପଣମାନେ ଭାବୁଥିବେ ଏଟା ଆପଣ ନିଜ ମୋବାଇଲରେ କରିବେ କିମ୍ବା ଲ୍ୟାପଟପରେ କରିବେ, ନାହିଁ, ଆପଣମାନେ କରିପାରିବେ ନାହିଁ। ଏହା କେବଳ ସିଏସସି ସେଣ୍ଟରରେ ହେବ। ଆପଣ ସେଇଠି ସିଏସସି ସେଣ୍ଟର ଭିଜିଟ କରି ନୂତନ ଆବେଦନ କରିପାରିବେ। ରକ୍ଷାବନ୍ଧନ ଦିନ 15,000 କେଉଁମାନଙ୍କର ଆସିବ ଏବଂ 5,000 କେଉଁମାନଙ୍କର ଆସିବ? ଯେଉଁମାନେ ଫର୍ମ ଆବେଦନ କରିଥିଲେ, କୌଣସି କାରଣରୁ ସେମାନଙ୍କର ଭେରିଫାଏ ହୋଇନଥିଲା ଏବଂ ଭେରିଫାଏ ହୋଇକି ସେମାନେ ଏଲିଜିବଲ ହୋଇସାରିଛନ୍ତି, ସେମାନଙ୍କର 15,000 ଆସିବ ଏବଂ ଯେଉଁମାନେ ପ୍ରଥମ ଦ୍ୱିତୀୟ କିସ୍ତି ପାଇ ସାରିଛନ୍ତି ସେମାନଙ୍କର 5,000 ଟଙ୍କା ଆସିବ।